ନାଇଁ, ଜିଲ୍ଲା ପ୍ରଶାସନ ତରଫରୁ ଆଜି ଆପଣମାନଙ୍କୁ ଡାକି ଆମେ ଯେଉଁ ପ୍ରେସ୍ ବ୍ରିଫିଂ କରୁଛୁ, ତାର ଉଦ୍ଦେଶ୍ୟ ହେଉଛି ଯେ ରାଜ୍ୟ ସରକାରଙ୍କର ଏଇ ଯେଉଁ ଫ୍ଲାଗସିପ୍ କାର୍ଯ୍ୟକ୍ରମ ସୁଭଦ୍ରା ଯୋଜନା, ତାର ରୂପରେଖ ସମ୍ପର୍କରେ ଆପଣମାନଙ୍କର ଚ୍ୟାନେଲ ମାଧ୍ୟମରେ ଆମେ ଜନସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏ ପ୍ରେସ୍ କନଫରେନ୍ସ କରିଛୁ। ଏଠି ଦୁଇ ତିନିଟି ମୁଖ୍ୟ କଥା ମୁଁ କହିବାକୁ ଚାହିଁବି ଏବଂ ତାଦ୍ୱାରା ଆପଣ ଟିକେ ଜନସଚେତନତା ସୃଷ୍ଟି କରିବେ। ପ୍ରଥମ କଥା ହେଲା ଯେ ଆଧା ଏଇ ଯେଉଁ ମାନେ ସୁଭଦ୍ରା ଯୋଜନା ପାଇଁ ମୁଁ ରିପିଟ୍ କରୁନାହିଁ ଯେ କେଉଁମାନେ ଯୋଗ୍ୟ ହିତାଧିକାରୀ କେଉଁମାନେ ଅଯୋଗ୍ୟ ହେବେ। କେବଳ ମୋଟାମୋଟି ଖାଲି କହିବି ଯେ ଯେଉଁମାନେ 21 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବେ 1 ଜୁଲାଇ 2024 ସୁଦ୍ଧା ଏବଂ 60 ବର୍ଷରୁ କମ୍ ହେଇଥିବେ ସେମାନେ ଏହି ଯୋଜନାର ସୁଫଳ ନେଇପାରିବେ। ଏବଂ ସେମାନଙ୍କର ଇନକମ୍ ଯଦି ସେମାନେ କୌଣସି ପ୍ରକାର ଆର୍ଥିକ ଅନୁଦାନ ପାଉଥିବେ ବା କିଛି ବେନିଫିଟ୍ସ ପାଉଥିବେ ସରକାରଙ୍କର, ଯାହାର 18,000 ଯଦି ଅଧିକା ହେଉଥିବ ଆନୁଆଲି, ତାହେଲେ ସେଟା ସେ ଯୋଗ୍ୟ ବିବେଚିତ ହେବେ ନାହିଁ। ଏବଂ ତାର ଅନେକ କ୍ରାଇଟେରିଆ ସବୁ ରହିଛି, କେଉଁ କେଉଁ ମାନେ ଅଯୋଗ୍ୟ ହେବେ, କେଉଁ ମାନେ ଯୋଗ୍ୟ ହେବେ। ତ ମୋଟାମୋଟି କହିବାକୁ ଗଲେ ଆମ ଜିଲ୍ଲାରେ ଆମେ ଆକଳନ କରିଛୁ ପାଖାପାଖି 5 ଲକ୍ଷରୁ 6 ଲକ୍ଷ ବେନିଫିସିଆରି ବାହାରିବେ, ଯେଉଁଥିପାଇଁ କି ଆମେ 6 ଲକ୍ଷ ଫର୍ମ ଛାପିଛୁ। ଇତିମଧ୍ୟରେ 4.5 ଲକ୍ଷ ଫର୍ମ ବଣ୍ଟନ ହେଇସାରିଲାଣି, ଆଉ 1.5 ଲକ୍ଷ ଫର୍ମ ମାନେ ଡିମାଣ୍ଡ ଅନୁସାରେ ବଣ୍ଟନ କରାଯିବ। କୌଣସି ଜାଗାରେ ଫର୍ମର ଅଭାବ ନାହିଁ ଏବଂ ଏଇ ଯୋଜନାର ବେନିଫିଟ୍ ପାଇବା ପାଇଁ କୌଣସି ଶେଷ ତାରିଖ ନାହିଁ। ତାର ଅର୍ଥ ହେଉଛି ଏଇ କାର୍ଯ୍ୟକ୍ରମର ଶୁଭାରମ୍ଭ ମାନ୍ୟବର ପ୍ରଧାନମନ୍ତ୍ରୀ ଆମ ଓଡ଼ିଶାରେ 17 ତାରିଖରେ ଏଇ ଚଳିତ ମାସ 17 ତାରିଖରେ କରିବେ, କିନ୍ତୁ ତା ଅର୍ଥ ନୁହେଁ ଯେ 17 ତାରିଖ ପୂର୍ବରୁ ଯିଏ ପାଇନାହାନ୍ତି ବା ଯିଏ ଫର୍ମ ଦେଇନାହାନ୍ତି, ଯିଏ ଏଇ ଅନୁଦାନ ପାଇନାହାନ୍ତି, ସେମାନେ ଆଉ ପାଇବେ ନାହିଁ। ତେଣୁ ସେମାନେ ନିଶ୍ଚିତ ପାଇବେ, ଆଉ ଭିଡ଼ କରିବେ ନାହିଁ। ଯେଉଁ ଫର୍ମ ଆମେ ବାଣ୍ଟୁଛୁ ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ ହଉ କିମ୍ବା ପଞ୍ଚାୟତ ମାଧ୍ୟମରେ ହଉ, ତେଣୁ ସେଠି କୌଣସି ସେମାନେ ଭିଡ଼ କରିବେ ନାହିଁ, ବ୍ୟତିବ୍ୟସ୍ତ ହେବେ ନାହିଁ ଯେ ଆମେ ଫର୍ମ ପାଇନୁ ଫର୍ମ ଦେଇନୁ। ତେଣୁ ଯେହେତୁ ଶେଷ ତାରିଖ ନାହିଁ, ସେମାନେ ଆରାମସେ ଫର୍ମ ଦେଇପାରିବେ ଏବଂ ତାର ଫର୍ମ ସ୍କ୍ରୁଟିନି ହେଲା ପରେ ସେଗୁଡ଼ିକ ଆମେ କମନ୍ ସର୍ଭିସ ସେଣ୍ଟର୍ସ ମାଧ୍ୟମରେ ମୋ ସେବା କେନ୍ଦ୍ର ମାଧ୍ୟମରେ ତାକୁ ଆମେ ଅପଲୋଡ଼ କରିବୁ। ଏବଂ କିସ୍ତି ଗୁଡ଼ିକ ମଧ୍ୟ 2ଟା କିସ୍ତିରେ ସେମାନେ ପାଇବେ ପଇସା ସୁଭଦ୍ରା ଯୋଜନାର ବେନିଫିଟ୍, ଏବଂ ସେ କିସ୍ତି ଗୁଡ଼ିକ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯିବ, ଯେଉଁଠି ତାଙ୍କର ଆକାଉଣ୍ଟ ଅଛି, ପୋଷ୍ଟ ଅଫିସରେ ଥାଇପାରେ, ବ୍ୟାଙ୍କରେ ଥାଇପାରେ, ଯେଉଁଠି ଆକାଉଣ୍ଟରେ ସେମାନେ ପାଇବେ। ଏବଂ ତାଙ୍କର ଆଧାରଟା ଆଧାର ବ୍ୟାଙ୍କ ଏଇ ଯେଉଁ ଆଧାରର ଅଥେଣ୍ଟିକେସନ ମାନେ ଆଧାର ଅଥେଣ୍ଟିକେସନ ସେମାନେ ଦରକାର ପଡ଼ୁଛି। ଆଧାର ପାଇଁ ଅନେକ ସମୟରେ କ'ଣ ହେଉଛି, ଆଧାରରେ ସେମାନେ ତାଙ୍କର ବୟସ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ସେଇଟା କରିବାକୁ ହେଲେ ତାକୁ ଆମେ ଠିକ୍ସେ ଦେଖିବାକୁ ପଡ଼ିବ ତାଙ୍କ ବୟସ ଚେଞ୍ଜ କରିବା ପାଇଁ। ତେଣୁ ଆଧାର ପାଇଁ ତାଙ୍କର ଆମେ ଆଧାର କାର୍ଡ଼ରେ ଯେଉଁ ବୟସ ତାଙ୍କର ଲିପିବଦ୍ଧ ହେଇଛି ସେଟାକୁ ଆମେ ଗ୍ରହଣ କରିବୁ। ଯଦି ଆଧାର କାର୍ଡ଼ରେ ବୟସ କିଛି ଭୁଲ ଲେଖା ହେଇଥିବ, ତାହେଲେ ସେମାନେ ତାର ମାଟ୍ରିକ ସାର୍ଟିଫିକେଟ୍ କିମ୍ବା ଏମିତି ଗୋଟେ ଡକ୍ୟୁମେଣ୍ଟାରୀ ପ୍ରୁଫ୍ ଦେବେ, ଯେଉଁଟା ଯେଉଁ ବେସିସ୍ରେ କି ତାଙ୍କର ପ୍ରମାଣ ମାନେ ଜନ୍ମ ପ୍ରମାଣପତ୍ରକୁ ଆମେ ମାନେ ବା ଜନ୍ମ ତାରିଖକୁ ଆମେ ବଦଳେଇ ପାରିବୁ। ତେଣୁ ଏଥିପାଇଁ ଜନସଚେତନତା ସୃଷ୍ଟି କରିବା ପାଇଁ ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ ସମଗ୍ର ରାଜ୍ୟରେ ଏଇ ଚଳିତ ମାସ 7 ତାରିଖରେ ଗୋଟେ ସୁଭଦ୍ରା ରଥ ମଧ୍ୟ ଫ୍ଲାଗ୍ ଅଫ୍ କରାଯିବ ଆମ ଜିଲ୍ଲା ମହକୁମାରୁ, ସମଗ୍ର ଜିଲ୍ଲା ମହକୁମାରୁ ପଦାର୍ଥନାକରେ। ତେଣୁ ସେଟା 16 ତାରିଖ ପର୍ଯ୍ୟନ୍ତ ସେ ରଥ ଚାଲିବ। ସେ ରଥ କେଉଁ ରାସ୍ତା ଦେଇକି ଯିବ, କେଉଁଠି କେଉଁଠି ନାଇଟ୍ ହଲ୍ଟ କରିବ, କେଉଁଠି କେବେ କେଉଁଠି ଫେରିବ ବା କେଉଁଠି କେଉଁ ମାନେ ବ୍ଲକ ମହକୁମାରେ କେବେ ପହଞ୍ଚିବ, ତାର ରୂପରେଖ ଆମେ ତିଆରି କରୁଛୁ, ତାହା ଆପଣମାନଙ୍କୁ ଜଣେଇଦେବୁ। କେବଳ ଆଜି ମୁଁ ଆପଣମାନଙ୍କ ଜରିଆରେ ଆଉ ଥରେ ଖାଲି କହିବି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଶୁଭାରମ୍ଭ କରିବେ ଏ କାର୍ଯ୍ୟକ୍ରମର, ଯେଉଁଟାକି ରାଜ୍ୟ ସରକାରଙ୍କଟା ହେଉଛି ସବୁଠାରୁ ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ସୁଭଦ୍ରା ଯୋଜନା, ଯେଉଁଟାକି ମାନ୍ୟବର ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଲୋକମାନଙ୍କ ପାଖରେ ମହିଳାମାନଙ୍କୁ ବେନିଫିଟ୍ ଦେବା ପାଇଁ। ତେଣୁ ସେ କାର୍ଯ୍ୟକ୍ରମ ପାଇଁ ଲୋକମାନେ ସଚେତନ ହୁଅନ୍ତୁ। ଆମେ ମଧ୍ୟ ବିଭିନ୍ନ ପ୍ରକାର ଆଇସି ମାନେ ପୋଷ୍ଟର୍ସ ଆଇସି ମେଟେରିଆଲ ମାଧ୍ୟମରେ ମଧ୍ୟ ଜନସଚେତନତା ସୃଷ୍ଟି କରୁଛୁ, ଏବଂ ଆଜି ଯେଉଁ ପ୍ରେସ୍ ବ୍ରିଫିଂ କରୁଛୁ ତାହାର ଉଦ୍ଦେଶ୍ୟ ମଧ୍ୟ ଜନସଚେତନତା ସୃଷ୍ଟି କରିବା। ଏବଂ କାହାକୁ କୌଣସି ସ୍ତରରେ ପଇସା ଦେବାକୁ ପଡ଼ିବ ନାହିଁ, କିନ୍ତୁ ଯଦି ଆଧାର ଅଥେଣ୍ଟିକେଟ୍ କରି ଆଧାର ଅପଡେଟ୍ କରୁଛନ୍ତି, ଆଧାର କୌଣସି ଭୁଲ ତଥ୍ୟ ଅଛି, ବାପା ନାଁ ଭୁଲ ହେଇଯାଇଛି କି ନିଜ ନାଁ କୌଣସି ଗୋଟେ ତ୍ରୁଟି ରହିଯାଇଛି, ତାକୁ ଯଦି ସେ ଭୁଲଟାକୁ ସଂଶୋଧନ କରୁଛନ୍ତି, ତା ପାଇଁ ପ୍ରାପ୍ୟ ଦେବାକୁ ପଡ଼ିବ। ବଟ୍
ଫର୍ମ ପାଇଁ ଫର୍ମଟାକୁ ଅପଲୋଡ଼ କରିବା ପାଇଁ କୌଣସି ପ୍ରାପ୍ୟ କାହାକୁ ଦେବାକୁ ପଡ଼ିବ ନାହିଁ, ଏବଂ ପ୍ରତ୍ୟେକ ସର୍ଭିସ ସେଣ୍ଟର କମର୍ସ ସର୍ଭିସ ସେଣ୍ଟର କୁହନ୍ତୁ ଏବଂ ସେବା କେନ୍ଦ୍ର କୁହନ୍ତୁ, ତାର ଅଧୀନରେ ଯେଉଁ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଅଛି ସର୍ଭିସ ଏରିଆ ବୋଲି କହୁଛୁ, ସେ ଅଙ୍ଗନବାଡ଼ି କେନ୍ଦ୍ର ଲୋକମାନେ ସେଇ ଆଧାର ସରି ସେଇ ସର୍ଭିସ ସେଣ୍ଟର କମର୍ସ ସର୍ଭିସ ସେଣ୍ଟର ଓ ସେବା କେନ୍ଦ୍ରରେ ଯାଇକି ତାଙ୍କର ଫର୍ମ ପ୍ରଦାନ କରିପାରିବେ। ତେଣୁ ମୁଁ ଆଉ ଥରେ ଆପଣମାନଙ୍କ ଜରିଆରେ ଲୋକମାନଙ୍କର ସହଯୋଗ କାମନା କରୁଛି, ଏବଂ ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଆପଣମାନଙ୍କର ମଧ୍ୟ ସହଯୋଗ ମୁଁ କାମନା କରୁଛି। ଧନ୍ୟବାଦ।